ବଲାଙ୍ଗୀର ପୌରପାଳିକାର ଅଧିକାରୀ ଚର୍ଚ୍ଚାରେ। ତାଙ୍କ ବିରୋଧରେ କୋଭିଡ ପାଇଁ ଖର୍ଚ୍ଚର ହେରଫେର ସହ ନିର୍ମାଣ ଟେଣ୍ଡର ଓ ଅନ୍ୟାନ୍ୟ ଆର୍ଥିକ ଘୋଟାଲାର କ୍ରମାଗତ ଅଭିଯୋଗ ପ୍ରକାଶ ପାଉଛି। ଏଥିସହ ସେ ଏପରି ଦୁର୍ନୀତିରେ ନିରଙ୍କୁଶ ହୋଇପଡ଼ିବାର ମୂଳରେ ଜିଲ୍ଲାର ମୁଖିଆ ଓ ପ୍ରଭାବଶାଳୀ ରାଜନେତାଙ୍କ ଆଡ଼କୁ ମଧ୍ୟ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କରୋନା କାଳରେ ଏସବୁ ତୃଣମୂଳ ସ୍ତରର ଦୁର୍ନୀତି ପ୍ରତି ସରକାରଙ୍କ ଦୃଷ୍ଟି ପଡୁନାହିଁ। ଆବାସ ଯୋଜନାରେ ଘୋଟାଲା, ସରପଞ୍ଚଙ୍କୁ ମଧ୍ୟ ଅଣଦେଖା କଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ଚିତ୍ରଟି ଦେଖିବାକୁ ମିଳିଛି ସଇଁତଳା ବ୍ଲକ ଆମ୍ବପାଲି ପଞ୍ଚାୟତର ଭେରୁଆ ଭଟ୍ଟା ଗ୍ରାମରେ। ଏହି ଗାଁର ନିରାକାର ସାହୁ ନାମକ ଜଣେ ବ୍ୟକ୍ତି ଆବାସ ଯୋଜନାରେ ସାମିଲ ହୋଇଥିଲେ। ଏହା ସହିତ ପଞ୍ଚାୟତ କାନ୍ଥରେ ମଧ୍ୟ 84 ନମ୍ବରରେ ତାଲିକା ରହିଥିଲା। ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାଧେଶ୍ୟାମ ରଣା ବାଲି, ସିମେଣ୍ଟ, ଇଟା ପକାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ହେଲେ କାହିଁକି ପରେ ନିରାକାରଙ୍କୁ ଯୋଜନାରୁ କାଟିଦେଲେ? କାହାର ଚାପରେ ନା ମୋଟା ଅଙ୍କର କାରବାରକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏହାପରେ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ତାହା ସଫଳ ପାଇ ନଥିଲେ। ବର୍ତ୍ତମାନ ନିରାକାର ତାଙ୍କ ସ୍ତ୍ରୀ ଓ ଭିନ୍ନକ୍ଷମ ପୁଅ ନେଇ ପରିବାର ସେ ଦୀର୍ଘ ବର୍ଷ ବର୍ଷ ଧରି ମାଟି କୁଡ଼ିଆରେ ରହି ଜୀବନ ବିତାଉଛନ୍ତି। ହେଲେ ଆବାସ ଯୋଜନା ମିଳିଛି ବୋଲି ନିରାକାର ପରିବାର ଖୁସି ହୋଇଯାଇଥିଲେ। ଏନେଇ ସରପଞ୍ଚ କ୍ଷୀରଭରା ସାଗରଙ୍କୁ ମଧ୍ୟ ନିର୍ବାହୀ ଅଧିକାରୀ ଜଣାଇ ନଥିଲେ। ଏହାପରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଭୁଲରେ କଟିଯାଇଛି, ପୁଣି ଦିଆଯିବ ବୋଲି କହିଥିଲେ। ହେଲେ କାହିଁକି ପ୍ରଶାସନ ଅଧିକାରୀମାନେ ଗରିବ ବ୍ୟକ୍ତିମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି? ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ। କବିତା ଅଗଷ୍ଟ। ଏଠି ପ୍ରଶ୍ନଟିଏରେ ଅଟକିଯାଏ ଜୀବନ। ନିଜେ ବର୍ଷା ପାଲଟି ସବୁକିଛି ଅଜାଡ଼ି ଦେଲା ପରେ ବି ଦେଖ, ମୁଁ ନିଜେ ହିଁ ଆଜି ଅନୁତ୍ତରିତ ଏକ ଜମାଟ ବନ୍ଧା ପ୍ରଶ୍ନ। ଅଗଷ୍ଟର ଏହି ପତାକା ପର୍ବରେ ପ୍ରତିଥର ଉତ୍ତୋଳିତ ହୋଇଛି ମୋର ସ୍ୱାଭିମାନ। ସ୍ୱାଧୀନତାର ଶଙ୍ଖନାଦରେ ବିଭୋର ହେଲା ବେଳକୁ, ସ୍ୱାଧୀନତାର ଶଙ୍ଖନାଦରେ ବିଭୋର ହେଲା ବେଳକୁ କିନ୍ତୁ ପୁଣି ସେ ପ୍ରଶ୍ନ, ମୁଁ କିଏ? ମୁଁ କ'ଣ ସମ୍ପର୍କର ସୁରକ୍ଷାରେ ରାତିଦିନ ଘର ଜଗି ବସିଥିବା ଦ୍ୱାରବନ୍ଧ? ମୁଁ କ'ଣ ସମ୍ପର୍କର ସୁରକ୍ଷାରେ ରାତିଦିନ ଘର ଜଗି ବସିଥିବା ଦ୍ୱାରବନ୍ଧ, ନା ନିଜେ ନିଜକୁ ହିଁ ଖିଳି ରଖିଥିବା ଏକ ବନ୍ଦ କବାଟ, ଯେଉଁ କବାଟ ଖୋଲିଲେ ଶହେ ସଙ୍କୋଚର ବଡ଼ଦାଣ୍ଡ, ଯେଉଁ କବାଟ ଖୋଲିଲେ ଶହେ ସଙ୍କୋଚର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଟପିଲେ ଅସହଣୀପଣର ଅସହ୍ୟ ଉତ୍ସବ? ଜାଣେ, ମୁଁ ଜାଣେ, ସବୁ ସଂକୀର୍ଣ୍ଣତା ଠାରୁ ଊର୍ଦ୍ଧ୍ୱରେ ମୋର ଅସ୍ତିତ୍ୱ। ହେଲେ ତମେ କୁହ, ତମେ କୁହ, ମାତ୍ର ଚାଖଣ୍ଡେ ଅଗଣାରେ ନିଜେ ନିଜକୁ ହିଁ ହଜେଇ ଦେଲା ପରେ, ମାତ୍ର ଚାଖଣ୍ଡେ ଅଗଣାରେ ନିଜେ ନିଜକୁ ହିଁ ହଜେଇ ଦେଲା ପରେ ଆଉ କେଉଁ ସ୍ୱାଧୀନତାର ସର୍ତ୍ତ ମାନି ପାଳିବି ଅଗଷ୍ଟ? ଧନ୍ୟବାଦ।